ଆଜି ଏକ ସାମ୍ବାଦିକ ସମ୍ମିଳନୀରେ 23 ନମ୍ବର ୱାର୍ଡ କାଉନସିଲର ଶଶିରେଖା ମହାନ୍ତି 22 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ସିଂହଙ୍କୁ ଗିରଫ କରିବା ପାଇଁ ଦାବି କରିବା ପରେ ମୁହଁ ଖୋଲିଛନ୍ତି କାଉନସିଲର ଶ୍ରୀ ସିଂ। ତାଙ୍କ ବିରୁଦ୍ଧରେ ବିଜେଡ଼ିର ଏକ ଗୋଷ୍ଠୀ ଷଡ଼ଯନ୍ତ୍ର କରି ତାଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ମିଛ ଏତଲା ଦାୟର କରିଛନ୍ତି। ଘଟଣା ସମୟର ଭିଡ଼ିଓ ପାଇଁ ପାଖରେ ଥିବା CCTV କ୍ୟାମେରା ଯାଞ୍ଚ କରାଯାଉ ସତ ସାମ୍ନାକୁ ଆସିବ ବୋଲି ଶ୍ରୀ ସିଂ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେ ଆହୁରି କହିଛନ୍ତି ଯେ ବିଭିନ୍ନ ସମୟରେ ଉକ୍ତ ଗୋଷ୍ଠୀର କଥାକୁ ନ ମାନିଲେ ମାରପିଟ୍ କରିବା ସହ ମହିଳା କର୍ମୀଙ୍କ ଦ୍ୱାରା ମିଛ କେସ୍ ଦିଆଯାଏ। ମୁଁ କୌଣସି ଦିନେ କାଉନସିଲର ଶ୍ରୀମତୀ ମହାନ୍ତିଙ୍କ ସହ କଥା ହୋଇନାହିଁ। ସେ ପୂର୍ବତନ ବିଧାୟକଙ୍କ ପ୍ରରୋଚନାରେ ପଡ଼ି ଏସବୁ ଯାତ୍ରା କରୁଛନ୍ତି ବୋଲି ଶ୍ରୀ ସିଂ କହିଛନ୍ତି। ମୁଁ ମ୍ୟୁନିସିପାଲିଟିର ପାଖାପାଖି 92 ମସିହାରୁ କାଉନସିଲର ଅଛି, ପାଖାପାଖି 30-32 ବର୍ଷ ଧରି ଅଛି। କୌଣସି ଲୋକଙ୍କୁ କେବେ ବଦନାମୀ ମୁଁ କରିନାହିଁ। ଏଥର 23 ନମ୍ବର ୱାର୍ଡ଼ଟା ରିଜର୍ଭ ହୋଇଗଲା, ଏସି ହୋଇଗଲା ପରେ ସେଠି ଶଶିରେଖା ମହାନ୍ତିଜୀ ଅଛି କାଉନସିଲର, ସେ ଲଢ଼ିକି ଜିତିଛନ୍ତି। ଆଉ ମୁଁ ମଧ୍ୟ 22 ନମ୍ବର ୱାର୍ଡ଼ରେ ଇଲେକ୍ସନ୍ ଲଢ଼ିଥିଲି ଆଉ ହୋଇକି ଜିତିଥିଲି। ତେଣୁକରି ସେଠି ତାଙ୍କୁ ଆମେ କୌଣସି ମତେ ଯେ ତାଙ୍କୁ ସେ ଅସମ୍ମାନ କରିବା କି ଇଏ କରିବା ଏଇଟା କୌଣସି କଥା ନୁହେଁ। ଏଇଟା ପୂର୍ବତନ MLA ଆମର ଯିଏ ବିଧାୟକ ଯିଏ ଥିଲେ ତାଙ୍କରି ପ୍ରରୋଚନା ଏଇସବୁ ଜିନିଷ ସବୁ ଚାଲିଛି। ଆଉ ତେଣୁକରି ମୁଁ ଯେହେତୁ ସେ ଆମ ଦଳ ଭିତରେ ମୁଁ ଜାଣିଛି କ'ଣ ଅଛି, ଯିଏ ଦଳର ତାଙ୍କୁ ବିରୋଧ କରିବ ବା ଦଳ ସମ୍ବନ୍ଧରେ କିଛି ରହିବ ତାହେଲେ ତାକୁ ଆମ ଗୋଟେ ଅଛନ୍ତି, ଗୋଟେ ଗ୍ରୁପ୍ଟେ ଅଛନ୍ତି, ସେମାନେ ତାଙ୍କୁ ଧରିକି ପିଟାପିଟି କରିବେ। ସେଥିପାଇଁ ବାଲେଶ୍ୱର ମଧ୍ୟ ଆଗରୁ ରାଲି ହୋଇଥିଲା, ଏସବୁ ପିଟାପିଟି କରି ତାଙ୍କୁ ସାଇଜ୍ କରିବେ। ଆଉ ସେକେଣ୍ଡରେ ଆଉ କିଛି ଯେମାନେ ଅଛନ୍ତି ସେଥିରେକୁ ହାତ ଯାହାକୁ ନ ମାରିବେ ସେ ପାଇଁ କେସ୍ ଦିଆଯିବ, ଏଇଟା ହେଉଛି ଆମର ତାଙ୍କର ସିଷ୍ଟମ୍ଟା ରହିଛି। ଏଇଟା ମୁଁ ଯେହେତୁ ମୁଁ ଜାଣିଛି ଆଉ ତେଣୁକରି ସେ ଇଏ ଯିଏ ଅଛନ୍ତି କାଉନସିଲର ଆଉ 2-3 ଜଣ ଅଛନ୍ତି ସେମାନେ ଯାଆନ୍ତି କେସ୍ ଦେବା ପାଇଁ। ଆଉ ଇଏ ମୋ ଉପରେ ପାଖାପାଖି ବିଭିନ୍ନ ସମୟରେ ଥାନାକୁ ଯାଉଛନ୍ତି, କେସ୍ ଦେଉଛନ୍ତି, କେତେବେଳେ କେସ୍ ଦେଇକି ସାକ୍ଷୀରେ ରହୁଛନ୍ତି, ଏମିତି କରିକି ଏଇଟା ହେଉଛି ତାଙ୍କର କଥା କିଛି ନାହିଁ। ଇଏ ସେମିତି ବି କେସ୍ ଦେବା କିଏ ଭିତରେ କିଛି ନାହାନ୍ତି, ଯେହେତୁ MLA ମୋ ଉପରେ ବହୁତ ରାଗିଛନ୍ତି, ମାନେ ତାଙ୍କ କ୍ୟାଣ୍ଡିଡେଟ୍ ହିସାବ ହେଇପାରିଲେ ମାନେ ହେଲିନି। ଆଉ ଜେନା ସାର୍ ଯେହେତୁ ମୋତେ ଏଇଟାକୁ କ୍ୟାଣ୍ଡିଡେଟ୍ କରିଥିଲେ, କାଉନସିଲର କ୍ୟାଣ୍ଡିଡେଟ୍ ହିସାବରେ ମୋତେ ଟିକେଟ୍ ଦେଇଥିଲେ, ଆଉ ତେଣୁକରି ମୁଁ ଇଲେକ୍ସନ୍ ଜିତିଥିଲି, BJD ଜିତିଥିଲି, ଆଉ ସେ ଲାଷ୍ଟ ଦିନ ହିଁ ଟିକେଟ୍ ପାଇଥିଲି। ଆଉ ସେ କିନ୍ତୁ ଦେଇଥିଲେ ସଞ୍ଜୟ ବିହାରକୁ ଏମାନେ ଟିକେଟ୍ ଦେଇଥିଲେ, ସେ ଟିକେଟ୍ କଟିଥିଲା, ସେପାଇଁ ତାଙ୍କ ରାଗଟା ମୋ ଉପରେ ଅତ୍ୟଧିକ ରାଗ। ଆଉ ତେଣୁକରି ମୁଁ ଯେହେତୁ ସେହି ହିସାବରେ ମୁଁ ଦୀର୍ଘ ଦିନ ଧରି ଅଛି, ମ୍ୟୁନିସିପାଲିଟି ଚାଲିଛି, କିନ୍ତୁ ଏସବୁ କେସ୍ ଫେସ୍ କିଛି ଆମେ ତାଙ୍କୁ କୌଣସି ଦିନ ତାଙ୍କ କଥା ହେଇନି। ମୁଁ ତାଙ୍କୁ ପାଖାପାଖି ସେ 2.5 ବର୍ଷ ଆସିଲେଣି, ଆଗରୁ ମଧ୍ୟ ମୁଁ କୌଣସି ଦିନ ତାଙ୍କ ସାଙ୍ଗରେ ଦିନେ ପଦେ କଥା ବି କହିନାହିଁ। ଆଚ୍ଛା ଭାଇ, ସିଏ ଅଭିଯୋଗ ଆଣିଲେ ଯେ ଆପଣ ତାଙ୍କ ସ୍ୱାମୀଙ୍କୁ ମଧ୍ୟ ତାଙ୍କ ସ୍ୱାମୀଙ୍କ ନାଁରେ FIR ଦେଇଛନ୍ତି ଏବଂ ତାଙ୍କର ଗୋଟେ ଦିବ୍ୟାଙ୍ଗ ପୁଅ ଅଛି, ତାକୁ ବି ମଧ୍ୟ ଆପଣ ଅଶ୍ଳୀଳ ଗାଳି ଗୁଲଜ କରୁଛନ୍ତି ଆଉ ଇଆଡ଼ୁ ସିଆଡ଼ୁ କଥା କହୁଛନ୍ତି, ସେ କଥାରେ କେତେ ସତ୍ୟସତ ଅଛି? ଆଜ୍ଞା ମୋତେ ଠିକ୍ ଅଛି, ଏଇ ଯେଉଁ କଥା କହିଲେ ଯେ ଦୁଇଟା କଥା ଆସୁଛି, ଗୋଟେ ଗାଳି ଦେବା କଥା ଆସୁଛି ଆଉ ଗୋଟେ ହେଉଛି ସ୍ୱାମୀଙ୍କ ନାଁରେ କେସ୍ ଦେବା କଥା, ଦୁଇଟା ଅଲଗା କଥା। ଗାଳି ଦେବା କଥା ଯେତେବେଳେ ଆସୁଛି ଯେଉଁ ଆବଦ୍ଧରେ ସିଏ କରିଛନ୍ତି, ଯେଉଁ ତାଙ୍କୁ ଅସମ୍ମାନିତ କରିଛନ୍ତି କହୁଛନ୍ତି, ମୁଁ ସେଠି ଆମର ଡକ୍ଟର ଥିଲେ, CDMO ଥିଲେ ଚୌଧୁରୀ, ଆମର ଲୋକନାଥ ମନ୍ଦିର ହନୁମାନ ମନ୍ଦିର ଆଗରେ ତାଙ୍କର CCTV କ୍ୟାମେରା ଲାଗିଛି, CCTV କ୍ୟାମେରା ତଳେ ସେ ବି ଅଛନ୍ତି। ଯଦି ମୁଁ ଆପଣଙ୍କ ପ୍ରେସ୍ ଆଗରେ କହୁଛି, ଯଦି ପଦିଏ ମୁଁ କିଛି ବି ତାଙ୍କୁ ପଦିଏ କଥା କହିଥିବି, ଜାତି ତ ଦୂର କଥା, ତାଙ୍କୁ ଆଡ଼କୁ ଚାହିଁ କହିଥିବି କିମ୍ବା ପଦେ କଥା ତାଙ୍କୁ କିଛି କହିଥିବି, ତାହେଲେ ମୋତେ ମୁଁ ପୋଲିସ ଯେକୌଣସି କାର୍ଯ୍ୟାନୁଷ୍ଠାନ ନେବେ, ମୁଁ ବେଲ୍ ବି ଆପ୍ଲାଏ କରିବି, ମୁଁ ଭିତରକୁ ଯାଇ ରାଜି ଅଛି। ସେଠି କ'ଣ ଘଟଣା ଘଟିଥିଲା? ସେଠି କିଛି ଘଟଣା ନାହିଁ, ମୁଁ ଘଟଣା ନାହିଁ। ମୋତେ ସେ ଆମର ଯେ ରମେଶ ବୋଲି ଯେ ଛୁଆ ଥିଲା, ଲାଇଟ୍ ଯେ ଲଗଉଥାଏ, ସେ ମୋତେ ସମୟ ଲାଗୁଛି ଆଉ ୱେଟ୍ ଲାଗୁଛି, ଆପଣ ଟିକେ ଆସିବେ ଟିକେ ଦେଇକି, ଯେମିତି ମୋତେ ଡାକିଲା ସେ ମୁଁ ଗଲି। ମୁଁ ଗଲାବେଳକୁ ସେ ତାଙ୍କର ଟିମ୍ କହି ଚାଲିଛି, ମୁଁ ରମେଶ ଆଉ ଯେଉଁ ଆମ ଘର ପାଖରେ ଆଉ ଯେ 2-3 ଦିନ ଆସି ଲଗେଇଦେବୁ, ମୁଁ ହେଇକି ମୁଁ ସେଇ ଗାଡ଼ିରେ ଇନ୍ କରି ମୁଁ ପଳେଇବିନି, ବସିକି ମୁଁ ଗାଡ଼ି ଇନ୍ କରି ଚାଲିବନି, ଏତିକି କଥା। CCTV କ୍ୟାମେରା ଲାଗିଛି, CC ତଳେ ଏ ଘଟଣା, ତେଣୁକରି ତାପରେ ଇଏ କ'ଣ ତାର ଦିନେ ପରେ ଯାଇକି ସେଠି ପ୍ରରୋଚନାରେ କାହା ପ୍ରରୋଚନାରେ ତାଙ୍କୁ ସେ ଦେଇଛନ୍ତି, କେସ୍ ଦେଇଛନ୍ତି ଆଉ। ପୁଣି ଆପଣ କାହିଁକି FIR ଦେଲେ ତାଙ୍କ ସ୍ୱାମୀଙ୍କ ନାଁରେ? ହଁ, ବାରମ୍ବାର ସମୟରେ ସେ ଯେହେତୁ ସେ ଇଏ କରନ୍ତି, ତାଙ୍କର ଯେମିତି ଜୁଡ଼ ଜମଲା ବଲବନ୍ତ କରୁଛନ୍ତି, ସେଦିନ ସେ ତାଙ୍କର ସ୍ୱାମୀ ଆଉ ଆମର ସଞ୍ଜୟ ବେହେରା ବୋଲି ଯେ ପୂର୍ବତନ କାଉନସିଲର ଯିଏ ଥିଲେ, ଆଉ ଏ 2 ଜଣ ଯାକ ମୁଁ ସାଙ୍ଗରେ ଆସିକି ଝଗଡ଼ା ଫଗଡ଼ା କଲେ, କାହିଁକି ସେମିତି ପାଟିତୁଣ୍ଡ କରୁଛି, ଝଗଡ଼ା ଫଗଡ଼ା ଯେମିତି କଲେ ସେପାଇଁ କେସ୍ ଗୋଟେ ଦେଇଥିଲେ ଆଉ।